ରାଜ୍ୟର ପ୍ରତି ତିନି ଜଣରେ ଜଣେ ଗରିବ। ମାଳମାଳ ଯୋଜନା ସତ୍ତ୍ୱେ ବି ଓଡ଼ିଶାରୁ ହଟିନି ଦାରିଦ୍ର्य। ନୀତି ଆୟୋଗ ରିପୋର୍ଟ ଖୋଲିଦେଲା ସରକାରଙ୍କ ଗୁମର। ଷୋହଳ ଜିଲ୍ଲାରେ ସ୍ଥିତି ଜାତୀୟ ହାରଠାରୁ ବହୁ ଖରାପ। ଏ ହେଉଛି ନୀତି ଆୟୋଗ ପକ୍ଷରୁ ପ୍ରକାଶିତ ବହୁମୁଖୀ ଦାରିଦ୍ର ହାର ନିର୍ଣ୍ଣୟ ରିପୋର୍ଟ, ଯେଉଁଥିରେ ଓଡ଼ିଶାରେ ଆଜି ବି ଦାରିଦ୍ରତା ଉତ୍କଟ ସ୍ଥିତିରେ ଥିବା ଜଳଜଳ ହୋଇ ଦିଶୁଛି। ରିପୋର୍ଟ ଅନୁଯାୟୀ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ତାଲିକାରେ ଓଡ଼ିଶା ନବମ ସ୍ଥାନରେ ଅଛି, ଯେତେବେଳେ କି ପଡ଼ୋଶୀ ପଶ୍ଚିମବଙ୍ଗ ସମେତ ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଆଦି ରାଜ୍ୟର ପ୍ରଦର୍ଶନ ଓଡ଼ିଶାଠାରୁ ବେଶ୍ ଭଲ। ନୀତି ଆୟୋଗ ଦାରିଦ୍ର୍ୟ ସୂଚକାଙ୍କ ପ୍ରସ୍ତୁତ କରିବା ବେଳେ ପୃଷ୍ଟିହୀନତା, ଶିଶୁ କିଶୋର ମୃତ୍ୟୁ, ମାତୃ ସ୍ୱାସ୍ଥ୍ୟ, ଶିକ୍ଷାର ପ୍ରଭାବ, ବିଦ୍ୟାଳୟରେ ଉପସ୍ଥାନ, ନିରାପଦ ଇନ୍ଧନ ବ୍ୟବହାର, ପରିମଳ, ପାନୀୟ ଜଳ, ବିଦ୍ୟୁତ୍, ଛାତଘର, ସମ୍ପତ୍ତି ମାଲିକାନା ଏବଂ ବ୍ୟାଙ୍କ ବା ପୋଷ୍ଟ ଅଫିସରେ ଜମାଖାତା ଖୋଲାଯାଇଛି କି ନାହିଁ, ଏସବୁକୁ ମାପକାଠି ଭାବେ ନେଇଛନ୍ତି। ଏହି କ୍ରମରେ ଦାରିଦ୍ର୍ୟ କ୍ଷେତ୍ରରେ ଜାତୀୟ ହାର 25.01% ଥିବାବେଳେ ଓଡ଼ିଶାରେ ଏହା 29.35% ରହିଛି। ଅର୍ଥାତ୍ ରାଜ୍ୟରେ ଏବେ ବି ପ୍ରତି ତିନି ଜଣରେ ଜଣେ ଗରିବ ବୋଲି ନୀତି ଆୟୋଗଙ୍କ ରିପୋର୍ଟ ବୟାନ କରୁଛି। ଆହୁରି ଚିନ୍ତାଜନକ କଥା ହେଉଛି, ଜାତୀୟ ସ୍ତରରେ ସହରାଞ୍ଚଳ ସ୍ଥିତି ତୁଳନାରେ ଓଡ଼ିଶାରେ ସହରାଞ୍ଚଳର ସ୍ଥିତି ଦୟନୀୟ ଅବସ୍ଥାରେ ରହିଛି, ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କାହିଁ ନା କାହିଁ ଦାରିଦ୍ରତାରୁ ଲୋକଙ୍କର ଉନ୍ନତି ପାଇଁ ଯେଉଁ ଯେଉଁ ଯୋଜନା ତିଆରି ହୋଇଛି ପଇସା ଲୁଟ୍ ହୋଇଗଲା। ନହେଲେ ଦାରିଦ୍ରତା 22 ବର୍ଷର ଶାସନରେ ବୋଧହୁଏ ଓଡ଼ିଶା 1 ନମ୍ବର ରାଜ୍ୟରେ ଥାନ୍ତା, ବିକାଶର ରାସ୍ତାକରି ଆଗକୁ ବଢ଼ିଥାନ୍ତା। କିନ୍ତୁ ଆଜି ଆମର ଦାରିଦ୍ର୍ୟ ଚରମ ସୀମାରେ ପହଞ୍ଚିଛି। ବିଜୁ ଜନତା ଦଳ ଏ ପ୍ରଶ୍ନର ଉତ୍ତର, 22 ବର୍ଷ ଭିତରେ ମଧ୍ୟ ଏ ରାଜ୍ୟର ଦାରିଦ୍ରତା କାହିଁକି କମିଲା ନାହିଁ? ରାଜ୍ୟର ଅର୍ଥନୈତିକ ଅବସ୍ଥାର ଅଭିବୃଦ୍ଧି ହୋଇନାହିଁ, ମହିଳାମାନେ ସୁରକ୍ଷିତ ନୁହନ୍ତି, ଯୁବକମାନେ କର୍ମନିଯୁକ୍ତି ପାଇନାହାନ୍ତି, ଚାଷୀମାନେ ମଧ୍ୟ ଉପକୃତ ହେଉନାହାନ୍ତି। ଗାଁ ବା 21 ବର୍ଷ ଭିତରେ ଆଉ କ'ଣ ପୋଲଟେ କେଉଁଠୁ ହୁଅନ୍ତାନି, ରାସ୍ତାଟେ କେଉଁଠୁ ହୁଅନ୍ତାନି, ସିଏ ବି ସୁଦ୍ଧା ସବୁ କେନ୍ଦ୍ର ସରକାରଙ୍କର ଟଙ୍କା। ରାଜ୍ୟର ଆମର ଯାହା ଅଛି ସମ୍ପତ୍ତି ଯାହା ଅଛି ଯେମିତି ଚାଲିଛି ସେମିତି ଚାଲିଲେ ଓଡ଼ିଶାର କୌଣସି ପ୍ରକାର ବିକାଶ ହୋଇପାରିବ ନାହିଁ। ସେପଟେ ଉପକୂଳବର୍ତ୍ତୀ କିଛି ଜିଲ୍ଲାକୁ ବାଦ ଦେଲେ ରାଜ୍ୟର ଦକ୍ଷିଣ ଭାଗ ଏବଂ ଅଧିକାଂଶ ପଶ୍ଚିମ ଏବଂ ଉତ୍ତର ଓଡ଼ିଶାର ସ୍ଥିତି ଗମ୍ଭୀର ବୋଲି କହୁଛି ରିପୋର୍ଟ। ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ସଙ୍ଗୀନ ସ୍ଥିତିରେ ଅଛି ଗରିବୀ। ଭରପୁର ଖଣିଜ ସମ୍ପଦରେ ଭର୍ତ୍ତି ଜିଲ୍ଲାଗୁଡ଼ିକର ସ୍ଥିତିରେ ବି ବିଶେଷ କୌଣସି ପରିବର୍ତ୍ତନ ହୋଇନାହିଁ। ଓଡ଼ିଶାର 30 ଜିଲ୍ଲା ମଧ୍ୟରେ ନବରଙ୍ଗପୁରର ସ୍ଥିତି ସବୁଠାରୁ ଖରାପ, ପୁରୀ ସବୁଠାରୁ ଉନ୍ନତ ଅବସ୍ଥାରେ ରହିଛି। କେନ୍ଦୁଝର ଭଳି ଖଣି ଖାଦାନ ଭରପୁର ଜିଲ୍ଲାରେ ଦାରିଦ୍ର୍ୟ ଉତ୍କଟ ସ୍ଥିତିରେ ରହିଛି। ସରକାରଙ୍କର ଭାଷାରେ ଭୋକର ଭୂଗୋଳ ପରିଚୟ ହଜି ବିକାଶର ଭାତ ହାଣ୍ଡି ସାଜିଥିବା କଳାହାଣ୍ଡିରେ ଗରିବୀ କେନ୍ଦୁଝରଠାରୁ ଆହୁରି ଭୟଙ୍କର। ଖୋର୍ଦ୍ଧା ଓ ଯାଜପୁର ତୁଳନାରେ ପୁରୀ ଜିଲ୍ଲାରେ ଜୀବନଧାରଣ ମାନ ଆପାତତ ଉନ୍ନତ, ମାତ୍ର ଏହାକୁ ନେଇ ଶାସକ ଦଳର ବିଧାୟକ ସବୁକିଛି ଠିକ୍ ଚାଲିଥିବା କହିଥିବା ବେଳେ ଅର୍ଥନୀତି ବିଶାରଦ କହିଛନ୍ତି ଯୋଜନାର ସଠିକ୍ ପରିଚାଳନା ଦିଗରେ ସରକାର ବିଫଳ। ଅନେକ ଉଦ୍ୟମ ହୋଇଛି ଯେଉଁଠି ଓଡ଼ିଶାର ଦାରିଦ୍ର୍ୟ କମେଇବା ହ୍ରାସ କରିବା ପାଇଁ, ଏବଂ ଅନ୍ୟମାନେ ତୁଳନାତ୍ମକ ଭାବରେ ଏ ସମୟରେ ମଧ୍ୟ ଆମ କାର୍ଯ୍ୟକ୍ରମ ଠିକ୍ ଭାବରେ ସନ୍ତୋଷଜନକ ହୋଇଛି। ନୀତି ଆୟୋଗ ବିଭିନ୍ନ ସମୟରେ କରେ, ତାର ମଧ୍ୟ ଯେଉଁ ଇଣ୍ଡେକ୍ସ ଅଛି ସେ ଇଣ୍ଡେକ୍ସରେ ମଧ୍ୟ ଆଗକୁ ଆମେ ଯାଏ। କିନ୍ତୁ ଆମକୁ ବର୍ତ୍ତମାନ ଦେଖିବାକୁ ପଡ଼ିବ ଯେ ଯେଉଁ ସ୍କିମ୍ ଗୁଡ଼ିକ ଆମେ ଇମ୍ପ୍ଲିମେଣ୍ଟ କରୁଛୁ ତାହା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ଏବଂ ଲୋକମାନେ ସେଇ ଯେଉଁ ବର୍ତ୍ତମାନ ରିକ୍ୱାୟାରମେଣ୍ଟ ଅନୁସାରେ କିଭଳି ଭାବରେ ତାଙ୍କର ସ୍ଥିତି ଇମ୍ପ୍ରୁଭ୍ କରିବ, ସେମାନେ ଯେଉଁ ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଅନ୍ୟାନ୍ୟ ସୁବିଧାରୁ ବଞ୍ଚିତ ହେଉଛନ୍ତି ସେଗୁଡ଼ିକ ଯେମିତି ନହେବ, ଏବଂ ସେମାନେ ତାଙ୍କର ଜୀବନର ମାନଦଣ୍ଡ ଇମ୍ପ୍ରୁଭ୍ କରିବ। ଏହି ରିପୋର୍ଟ ସାମ୍ନାକୁ ଆସିବା ପରେ ପ୍ରଶ୍ନ ଉଠୁଛି, କେମିତି କାମ କରୁଛି ରାଜ୍ୟ ସରକାରଙ୍କର ମାଳମାଳ ଯୋଜନା? ଏନ୍ତୁଡ଼ି ଶାଳରୁ ମଶାଣି ଭୂମି ପର୍ଯ୍ୟନ୍ତ ଲୋକମାନଙ୍କ ଲାଗି ସରକାର ଯୋଜନା କରିଥିବା କହି ବାହା ବାହା ନେଉଥିବା ବେଳେ ଓଡ଼ିଶାର ଏପରି ସ୍ଥିତି କାହିଁକି? ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ଓ ପ୍ରଦୀପ୍ତ ସହ ପ୍ରଦୀପ୍ତ ମହାପାତ୍ର ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।